ଏହି ଦୀପାବଳିରେ ଚୀନକୁ ଲାଗିବ ବଡ଼ ଝଟକା। ଡ୍ରାଗନ ବିରୋଧରେ ବ୍ୟବସାୟୀ ସଂଗଠନର ବଡ଼ ନିଷ୍ପତ୍ତି। ଚୀନର ରପ୍ତାନୀକୁ ହେବ 50,000 କୋଟି ଟଙ୍କାର କ୍ଷତି। ଭାରତର ଘରୋଇ ସଞ୍ଚୟର ମୂଲ୍ୟ କେତେ ଆପଣ ଜାଣନ୍ତି କି? ଏହାର ମୂଲ୍ୟ ପାଖାପାଖି 25 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ପାଖାପାଖି $400 ବିଲିୟନ। ଏହା ହେଉଛି ଭାରତର ସଞ୍ଚୟ ମୂଲ୍ୟ ଓ ଏହି ଅର୍ଥ ଭାରତର ପର୍ବପର୍ବାଣୀରେ ବାହାରିଥାଏ। ଲୋକମାନେ ଦୀପାବଳି ଭଳି ପର୍ବରେ କାର୍, ଦୁଇଚକିଆ ଯାନ, ବିଭିନ୍ନ ଜିନିଷ କିଣିଥାନ୍ତି। ତେଣୁ ବିଭିନ୍ନ ଦେଶ ଏହି ପର୍ବପର୍ବାଣୀ ସିଜିନ୍ ଉପରେ ଆଖି ରଖିଥାନ୍ତି। ଭାରତରେ ଅଧିକ ବାଣିଜ୍ୟ କରୁଥିବା ଦେଶମାନଙ୍କ ମଧ୍ୟରେ ଚୀନ ଅନ୍ୟତମ। ଚୀନ ଦୀପାବଳି ଭଳି ପର୍ବ ପାଇଁ ତାର ସବୁ ଶକ୍ତି ଖଟାଇ ଦେଇଥାଏ। ଚୀନ ଏହି ଅର୍ଥ ଭାରତୀୟମାନଙ୍କଠାରୁ ଉପାର୍ଜନ କରେ, ଭାରତ ବିରୋଧରେ ଏହି ଅର୍ଥକୁ ବ୍ୟବହାର କରିଥାଏ। କିନ୍ତୁ ଏବେ ଏହି ସ୍ଥିତି ବଦଳିବାକୁ ଯାଉଛି। ଭାରତରେ ବ୍ୟବସାୟୀମାନଙ୍କର ପ୍ରମୁଖ ସଂସ୍ଥା କନଫେଡେରେସନ ଅଫ୍ ଇଣ୍ଡିଆନ ଇଣ୍ଡଷ୍ଟ୍ରିଜ୍ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଚୀନର ଜିନିଷଗୁଡ଼ିକ ଉପରେ କଟକଣା ଲଗାଇବାକୁ ପ୍ରସ୍ତୁତ ଅଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତବର୍ଷ ଗଲୱାନ ଘାଟି ଘଟଣା ପରେ ସିଏଆଇଟି ପକ୍ଷରୁ ଚୀନର ସାମଗ୍ରୀର ବହିଷ୍କାର କରାଯାଇଥିଲା। ଏ ବର୍ଷ ମଧ୍ୟ ସିଆଇଟି ପକ୍ଷରୁ ସେହି ସମାନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଦ୍ୱାରା ଚଳିତ ବର୍ଷ ପାଖାପାଖି 50,000 କୋଟି ଟଙ୍କାର ଚୀନକୁ କ୍ଷତି ହେବ ବୋଲି ସିଆଇଟି ପକ୍ଷରୁ ଆକଳନ କରାଯାଇଛି। ଗତବର୍ଷ ସିଆଇଟି ପକ୍ଷରୁ ଚୀନର ସାମଗ୍ରୀ ଉପରେ ରୋକ ଲଗାଇବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଚୀନକୁ 40,000 କୋଟି ଟଙ୍କାର କ୍ଷତି ହେବାର ଅନୁମାନ କରାଯାଇଥିଲା। ହେଲେ ବାସ୍ତବରେ ଚୀନର କ୍ଷତି 72,000 କୋଟି ଟଙ୍କା ହୋଇଥିଲା। ସେହିପରି ଚଳିତ ବର୍ଷ ଯଦିଓ ଏହି ପଦକ୍ଷେପ ଦ୍ୱାରା 50,000 କୋଟି ଟଙ୍କା ଚୀନକୁ କ୍ଷତି ହେବାର ଲକ୍ଷ୍ୟ ରଖାଯାଇଛି, ତେବେ ବାସ୍ତବ କ୍ଷେତ୍ରରେ ଏହା 90,000 କୋଟିରୁ କମ୍ ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସିଏଆଇଟିର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଦେଶର 20ଟି ବିତରଣ ସହରର ୟୁନିଟ୍ର ଅନୁସନ୍ଧାନ ଶାଖା ଦ୍ୱାରା ଏ ସମ୍ପର୍କରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେକ୍ଷଣରୁ ଜଣାପଡ଼ିଛି ଯେ ଏବେ ଯାଏଁ ଭାରତୀୟ ବ୍ୟବସାୟୀମାନେ ଚୀନର ରପ୍ତାନୀକାରୀମାନଙ୍କଠାରୁ ଦୀପାବଳିର ସାମଗ୍ରୀ, ବାଣ ଓ ଅନ୍ୟ ବସ୍ତୁର କୌଣସି ଅର୍ଡର ଦେଇନାହାନ୍ତି। ଏହି 20ଟି ସହର ମଧ୍ୟରେ ନୂଆଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇ, ନାଗପୁର, ଜୟପୁର, ଲକ୍ଷ୍ନୌ, ଚଣ୍ଡିଗଡ଼, ରାୟପୁର, ଭୁବନେଶ୍ୱର, କୋଲକାତା, ରାଞ୍ଚି, ଗୁଆହାଟୀ, ପାଟନା, ଚେନ୍ନାଇ, ବେଙ୍ଗାଲୁର, ହାଇଦ୍ରାବାଦ, ମଦୁରେଇ, ପୁଡୁଚେରୀ, ଭୋପାଲ ଓ ଜାମ୍ମୁ ସାମିଲ ରହିଛି। ସିଏଆଇଟିର ଏହି ନିଷ୍ପତ୍ତି ଭାରତକୁ ଆତ୍ମନିର୍ଭର କରାଇବାରେ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ବନ୍ଦନା ରାଇଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।